ବୃଦ୍ଧ ଶାଗୁଣା କହିଲା ଯେ ବୃଦ୍ଧାବସ୍ଥାରେ କାହିଁକି ସନ୍ତାନ ଏକା ଛାଡ଼ି ଚାଲିଯାଏ। ଏକ ଜଙ୍ଗଲରେ ଏକ ବିରାଟ ବରଗଛ ଥିଲା। ପ୍ରତିଦିନ ହଜାର ହଜାର ପକ୍ଷୀ ବିଶ୍ରାମ ନେବା ପାଇଁ ସେହି ଗଛକୁ ଆସୁଥିଲେ। ସେମାନେ ସେହି ଗଛରେ ଅପାର ଆନନ୍ଦ ଅନୁଭବ କରୁଥିଲେ। ସେଥିପାଇଁ କୁହାଯାଏ ଯେ ଯଦି ଆମେ ଏକ ସ୍ଥାନରେ ଦୀର୍ଘ ସମୟ ରହିଯାଉ ତେବେ ଆମେ ତାହା ସହିତ ସଂଲଗ୍ନ ହୋଇଯାଉ। ସେହିଭଳି ସେହି ଗଛରେ ବାସ କରୁଥିବା ସମସ୍ତ ପକ୍ଷୀ ସେହି ବରଗଛ ସହିତ ଅତି ସଂଲଗ୍ନ ହୋଇଯାଇଥିଲେ। ଗୋଟେ ସମୟରେ ସେହି ଜଙ୍ଗଲରେ ମରୁଡ଼ି ପଡ଼ିଥିଲା। ଅନେକ ବର୍ଷ ଧରି ବର୍ଷା ନ ହେବା ହେତୁ ଜଙ୍ଗଲରେ ଥିବା ସମସ୍ତ ଗଛ ଏବଂ ବୃକ୍ଷ ଶୁଖିବାକୁ ଲାଗିଲା। ଜଳ ଅଭାବରୁ ସେହି ବରଗଛଟି ମଧ୍ୟ ଧୀରେ ଧୀରେ ଶୁଖିବାକୁ ଲାଗିଲା। ଏହା ବ୍ୟତୀତ ସମସ୍ତ ପକ୍ଷୀ ମଧ୍ୟ ସେହି ଗଛ ଛାଡ଼ିବାକୁ ଲାଗିଲେ। ଦିନେ ସେହି ଗଛ ସମ୍ପୂର୍ଣ୍ଣ ଶୁଖିଗଲା ଏବଂ ଯେତେବେଳେ ତାହାର ଶାଖା ଓ ପତ୍ର ଝଡ଼ିବା ଆରମ୍ଭ କଲା, ସେଠି ବାସ କରୁଥିବା ସମସ୍ତ ପକ୍ଷୀ ସେହି ଗଛକୁ ଛାଡ଼ି ଅନ୍ୟ ସ୍ଥାନକୁ ଚାଲିଗଲେ। କେବଳ ଗୋଟିଏ ବୃଦ୍ଧ ଶାଗୁଣା ସେହି ବରଗଛରେ ଏକା ବସି ରହିଥିଲା। ସେ ସମସ୍ତ ପକ୍ଷୀମାନଙ୍କୁ ଜଣେ ପରେ ଜଣେ ଗଛକୁ ଛାଡ଼ି ଚାଲିଯିବାର ଦେଖୁଥିଲା। କିଛି ପକ୍ଷୀ ବୃଦ୍ଧ ଶାଗୁଣାକୁ ମଧ୍ୟ ଗଛ ଛାଡ଼ି ଚାଲିଯିବା ପାଇଁ କହୁଥିଲେ, କିନ୍ତୁ ସେ ଯିବାକୁ ମନା କରିଥିଲା। ଶାଗୁଣା ଭାବିଲା ଯେ ମୁଁ ଏହି ଗଛରେ ଜନ୍ମ ହୋଇଛି ଏବଂ ମୁଁ ଏହି ଗଛ ଉପରେ ଖେଳିକୁଦି ପିଲାରୁ ଆଜି ପର୍ଯ୍ୟନ୍ତ ବଡ଼ ହୋଇଛି। ଏହି ବରଗଛ ମୋତେ ସୁଖ ଓ ଖୁସି ଦେଇଛି। ଆଜି ଯେତେବେଳେ ଏହି ଗଛ ଅସୁବିଧାରେ ପଡ଼ିଛି, ତେବେ ମୁଁ ଏହାକୁ କିପରି ଛାଡ଼ି ଚାଲିଯାଇପାରିବି? ଏହି ଗଛ ମୋର ଲାଳନ ପାଳନ କରିଛି, ମୋ ଦୁଃଖ ସୁଖ ସାହା ହୋଇଛି। ସେଥିପାଇଁ ମୁଁ ଏହି ଗଛ ପ୍ରତି ଋଣୀ। ମୁଁ ଜୀବିତ ଥିବା ପର୍ଯ୍ୟନ୍ତ ଏହି ଗଛକୁ ଛାଡ଼ି ପାରିବି ନାହିଁ। ସେହି ଲୋକମାନେ ଅତ୍ୟନ୍ତ ସ୍ୱାର୍ଥପର, ଯେଉଁମାନେ ବୃଦ୍ଧାବସ୍ଥାରେ ନିଜ ମା ଏବଂ ପିତାଙ୍କୁ ଛାଡ଼ି ଚାଲିଯାଇଥାନ୍ତି କିମ୍ବା ପରଦେଶରେ ଖୁସିରେ ଜୀବନଯାପନ କରନ୍ତି ଏବଂ ଘରେ ରହୁଥିବା ବୃଦ୍ଧ ପିତାମାତାଙ୍କୁ ଭୁଲିଯାଆନ୍ତି। ଏମିତି ସନ୍ତାନମାନଙ୍କୁ ଧିକ୍, ଯିଏ ବୃଦ୍ଧାବସ୍ଥାରେ ପିତାମାତାଙ୍କ ସାହାରା ହୁଅନ୍ତି ନାହିଁ। ଥରେ ଭାବ, ଯେତେବେଳେ ତୁମେ ଅସହାୟ ଥିଲ, ତୁମ ପିତାମାତା ତୁମକୁ ପରିତ୍ୟାଗ କରିଥିଲେ କି? ତୁମର ଦେହ ଖରାପ ଥିବା ବେଳେ, ତୁମର ଅନ୍ୟ ସହ ଝଗଡ଼ା ହେଲା ବେଳେ ଏବଂ ତୁମେ ଅସୁବିଧାରେ ପଡ଼ିଥିବା ବେଳେ ତୁମର ପିତାମାତା ତୁମକୁ ଏକୁଟିଆ ଛାଡ଼ିଥିଲେ କି? ଯେତେବେଳେ ସେମାନଙ୍କୁ କିଛି ଭଲ ଖାଇବାକୁ ଇଚ୍ଛା ହେଉଥିଲା, ସେମାନେ କେବେ ତୁମକୁ ଛାଡ଼ି ସେହି ଜିନିଷକୁ ଏକୁଟିଆ ଖାଉଥିଲେ କି? ବିଚରା, ଆଜି ସେମାନେ ବୃଦ୍ଧ ହୋଇଗଲେ, ସେଥିପାଇଁ ସେମାନଙ୍କୁ ଘୃଣା କରିବାକୁ ଲାଗିଲ? ଯଦି ତୁମର ପିତାମାତା ତୁମ ପାଇଁ ବହୁତ କିଛି କରିଛନ୍ତି, ତେବେ ତୁମେ କ'ଣ ପିତାମାତାଙ୍କ ବୃଦ୍ଧାବସ୍ଥାରେ ସେମାନଙ୍କର ସାହାରା ହୋଇପାରିବ ନାହିଁ ଏବଂ ସେମାନଙ୍କର ସାହାରା ହେବା କଥା ନୁହେଁ କି? ଏହି ସବୁ ଚିନ୍ତା କରି ବୃଦ୍ଧ ଶାଗୁଣା ସେହି ଗଛକୁ ମୃତ୍ୟୁ ପର୍ଯ୍ୟନ୍ତ ଛାଡ଼ି ନ ଯିବା ପାଇଁ ଶପଥ କଲା। କିଛି ଦିନ ଏମିତି ବିତିଗଲା ପରେ ସେହି ଗଛଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଗଲା ଏବଂ ଉଇ ଲାଗିବା ଆରମ୍ଭ ହେଲା, କିନ୍ତୁ ଶାଗୁଣା ସେହି ଗଛ ଛାଡ଼ି ଗଲା ନାହିଁ। ଦିନରେ କିଛି ସମୟ ବାହାରକୁ ଏପଟ ସେପଟ ବୁଲି ଖାଦ୍ୟର ପ୍ରବନ୍ଧ କରି ସନ୍ଧ୍ୟା ସମୟରେ ସେହି ଶୁଖିଲା ଗଛ ଉପରେ ଆସି ବସି ଯାଉଥିଲା। ଏହିପରି ଅନେକ ଦିନ ବିତିଗଲା। ଯେଉଁ ପକ୍ଷୀମାନେ ତାକୁ ଛାଡ଼ି ଅନ୍ୟ ଏକ ସ୍ଥାନକୁ ଚାଲିଯାଇଥିଲେ, ସେମାନେ ଭାବିଲେ, ଶାଗୁଣା ଭାଇ ଏବେ ବି ସେହି ଶୁଖିଲା ଗଛ ଉପରେ ବସି ରହିଛି। ଆମେ ସମସ୍ତେ ମିଳିମିଶି ଯାଇ ତାକୁ ବୁଝାଇ ଆମ ପାଖକୁ ନେଇ ଆସିବା। ଏହା ଭାବି କିଛି ପକ୍ଷୀ ସେହି ବୃଦ୍ଧ ଶାଗୁଣା ପାଖକୁ ଯାଇ ତାକୁ ସାଙ୍ଗରେ ଯିବା ପାଇଁ ଅନୁଗ୍ରହ କଲେ ଏବଂ କହିଲେ, ଆରେ ଶାଗୁଣା ଭାଇ, ତୁମେ କାହିଁକି ଏହି ଶୁଖି ଯାଇଥିବା ଗଛ ଉପରେ ବସି ରହୁଛ? ଏହି ଗଛଟିର ଜୀବନ ସମାପ୍ତ ହୋଇଗଲାଣି। ମରିଯାଇଥିବା ଲୋକ ପାଖରେ ରହି ନିଜେ ମରିବା କୋଉଠିକାର ବୁଦ୍ଧିମତା? କୁହାଯାଏ ଯେ ଶାଗୁଣା ପାଇଁ ସର୍ବୋତ୍ତମ ଦେଶ ଯେଉଁଠାରେ ଧର୍ମର କୌଣସି କ୍ଷତି ହୁଏ ନାହିଁ। ସର୍ବୋତ୍ତମ ଦେଶ ହେଉଛି ଯେଉଁଠାରେ ପରିବାରର ରକ୍ଷଣାବେକ୍ଷଣ କରାଯାଇପାରିବ। ଶାଗୁଣା ଭାଇ, ଏହି ଗଛଟି ପୁରା ନଷ୍ଟ ଗଲାଣି, ଉଇ ଖାଇଗଲାଣି। କେଉଁଦିନ ପ୍ରବଳ ପବନରେ ଗଛଟି ପଡ଼ିଯିବ। ଏହାପରେ ତୁମେ କୁଆଡ଼େ ଯିବ? ବୁଦ୍ଧିମାନ ବ୍ୟକ୍ତିମାନେ କହିଛନ୍ତି ଯେ ଶତ୍ରୁ, ଋଣ, ଅଗ୍ନି ଏବଂ ରୋଗ, ଏହି ଚାରିଜଣଙ୍କଠୁ ଠିକ୍ ସମୟରେ ଦମନ କରାଯିବା ଉଚିତ। ଯିଏ ଏହି ଚାରିଟିର ସମାଧାନ କରେ ନାହିଁ, ସେହି ବ୍ୟକ୍ତି ଅବେଳାରେ ମୃତ୍ୟୁବରଣ କରିଥାଏ। ସେହିପରି ତୁମକୁ ମଧ୍ୟ କୌଣସି ଉଚିତ ସ୍ଥାନରେ ନିଜ ପାଇଁ ନିବାସ ଗଢ଼ିବା ଦରକାର। ସେହି ସମସ୍ତ ପକ୍ଷୀମାନେ ବୁଝାଇବା ପରେ ମଧ୍ୟ ସେହି ବୃଦ୍ଧ ଶାଗୁଣା ସେମାନଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନଥିଲା ଏବଂ କହିବାକୁ ଲାଗିଲା, ହେ ପକ୍ଷୀଗଣ, ଏହି ଗଛ ମୋର ପିତାମାତା ପରି। ମୋର ନିଜ ପିତାମାତା ଜନ୍ମ ଦେବା ପରେ ଏହି ଗଛ ଉପରେ ଛାଡ଼ି ଚାଲିଗଲେ। ସେମାନେ ଯିବା ପରେ ମୁଁ ଏହି ଗଛ କୂଳରେ ଖେଳି କୁଦି ବଡ଼ ହୋଇଛି। ସେଥିପାଇଁ ମୁଁ ଏଠି ସମସ୍ତ ସୁଖ ଦୁଃଖ ଅନୁଭବ କରିଛି। ପିଲାରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଯାତ୍ରା ମୁଁ ଏହି ଗଛରେ କରିଛି। ଆଜି ଏତେ କଠିନ ପରିସ୍ଥିତିରେ ଏହାକୁ ଛାଡ଼ି କେମିତି ଯାଇପାରିବି? ଏହା ମୋର ସବୁଠୁ ବଡ଼ ସ୍ୱାର୍ଥପରତା ହେବ। କୁହାଯାଏ ଯେ ଭକ୍ତ, ସେବାୟତ ଏବଂ ସନ୍ଥ, ଯିଏ ତୁମର ଆପଣାର ଅସୁବିଧାରେ ତାଙ୍କୁ ଛାଡ଼ି ଚାଲିଯିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ସେମାନଙ୍କୁ ଅସୁବିଧାରେ ପରିତ୍ୟାଗ କରେ, ସେ ଏକ ବଡ଼ ପାପ କରେ ଏବଂ ଯେଉଁ ବ୍ୟକ୍ତି ତୁମକୁ ପାଳି ପୋଷି ବଡ଼ କରିଥାଏ,
ଓ ଯିଏ ତୁମର ଅସମୟରେ ସବୁବେଳେ ସାହା ହୋଇଥାଏ, ସେହି ପିତାମାତାକୁ ଯିଏ ପରିତ୍ୟାଗ କରେ, ସେ ଏକ ଅତି ଘୃଣ୍ୟ ଅପରାଧୀ ହୋଇଯାଏ। ସେହି ସନ୍ତାନମାନଙ୍କୁ କେବେ ବି ମନୁଷ୍ୟ ଯୋନିରେ ଜନ୍ମ ମିଳେ ନାହିଁ। ଆରେ ପକ୍ଷୀଗଣ, ମୁଁ ମୋର ମୃତ୍ୟୁ ପର୍ଯ୍ୟନ୍ତ ଏହି ଗଛରେ ରହିବି। ତୁମେ ସମସ୍ତେ ଏଠାରୁ ଚାଲିଯାଅ। ଏହିସବୁ ଶୁଣିବା ପରେ ସମସ୍ତ ପକ୍ଷୀ ନିରାଶ ହୋଇ ସେଠାରୁ ଚାଲିଯାଆନ୍ତି। କିଛି ପକ୍ଷୀ କୁହାକୁହି ହେଲେ ଯେ ଆରେ ଭାଇ, ଏହି ଶାଗୁଣା ବୃଦ୍ଧ ହେବା ସହିତ ଏହାର ବୁଦ୍ଧି ମଧ୍ୟ ବୁଢ଼ା ହୋଇଗଲାଣି। ସେଥିପାଇଁ ଏହି ବୃଦ୍ଧ ଶାଗୁଣାକୁ ବୁଝାଇବା ସମ୍ପୂର୍ଣ୍ଣ ବେକାର। ବର୍ତ୍ତମାନ କିଛି ଦିନ ପରେ ପୁଣି ସେମାନେ ପୁନର୍ବାର ଶାଗୁଣାକୁ ବୁଝାଇବାକୁ ଆସିଲେ, କିନ୍ତୁ ଏହିଥର ବି ଶାଗୁଣା ଗଛଟିକୁ ଛାଡ଼ିବାକୁ ମନା କରିଦେଲା। ଏଥର ସମସ୍ତ ପକ୍ଷୀ ନିଜ ଘରକୁ ଫେରିଲେ ନାହିଁ। ସେମାନେ ସିଧା ଇନ୍ଦ୍ରଦେବଙ୍କ ନିକଟକୁ ଯାଇ ପୁରା କାହାଣୀ ଜଣାଇଲେ। ଭଗବାନ, ଯେଉଁ ଜଙ୍ଗଲରେ ଆମେ ବର୍ଷ ବର୍ଷ ଧରି ବାସ କରୁଥିଲୁ, ସେଠି ବହୁତ ବର୍ଷ ଧରି ବର୍ଷା ହୋଇନାହିଁ। ପୁରା ଜଙ୍ଗଲ ବର୍ଷା ନ ହେବାରୁ ଶୁଖିଗଲା ଏବଂ ଗଛ ବୃକ୍ଷ ଗୁଡ଼ିକ ମଧ୍ୟ ଶୁଖିଯାଇଛି। ଜଙ୍ଗଲର ସମସ୍ତ ପ୍ରାଣୀ ଜଙ୍ଗଲ ଛାଡ଼ି ଅନ୍ୟ ସ୍ଥାନକୁ ଯାଇଛନ୍ତି। ସବୁଠାରୁ ଦୁଃଖର ବିଷୟ ଏହା ଯେ ଆମେ ରହୁଥିବା ବରଗଛ ଉପରେ ଏକ ବୃଦ୍ଧ ଶାଗୁଣା ମଧ୍ୟ ରହୁ। ଆମେ ସବୁ ସେହି ଗଛକୁ ଛାଡ଼ି ଚାଲି ଆସିଲୁ, କିନ୍ତୁ ବୃଦ୍ଧ ଶାଗୁଣା ସେହି ଗଛ ଛାଡ଼ି କୌଣସି ସ୍ଥାନକୁ ଯିବାକୁ ଇଚ୍ଛା କରୁନାହିଁ। ହେ ଭଗବାନ, ବର୍ତ୍ତମାନ ସେହି ଗଛଟି ପୁରା ଶୁଖିକି ଦୁର୍ବଳ ହୋଇଯାଇଛି ଏବଂ କେଉଁ ସମୟରେ ପଡ଼ିଯିବ କହିହେବ ନାହିଁ। କିନ୍ତୁ ସେ କହୁଛି ଯେ ମୃତ୍ୟୁ ପର୍ଯ୍ୟନ୍ତ ସେ ଗଛ ଛାଡ଼ିବ ନାହିଁ। ତେଣୁ ହେ ଭଗବାନ, ଆପଣ ସ୍ୱୟଂ ଯାଇ ବୃଦ୍ଧ ଶାଗୁଣାକୁ ବୁଝାଇ ଦିଅନ୍ତୁ। ବୋଧହୁଏ ସେ ଆପଣଙ୍କ କଥାରେ ରାଜି ହୋଇଯିବ। ଏହିପରି ପକ୍ଷୀମାନଙ୍କର ବାରମ୍ବାର ଅନୁରୋଧ ହେତୁ ଦେବରାଜ ଇନ୍ଦ୍ର ସେମାନଙ୍କ ନିବେଦନ ଗ୍ରହଣ କଲେ। ପକ୍ଷୀମାନଙ୍କ ସହିତ ଇନ୍ଦ୍ରଦେବ ସେହି ଜଙ୍ଗଲକୁ ଯାଇ ବୃଦ୍ଧ ଶାଗୁଣାକୁ ବୁଝାଇବାକୁ ଲାଗିଲେ ଏବଂ କହିଲେ, ମୁଁ ଦେବରାଜ ଇନ୍ଦ୍ର ତୁମକୁ ବୁଝାଇବାକୁ ଆସିଛି। ଏହି ଗଛଟି ଅତ୍ୟନ୍ତ ଜଟିଳ ଅବସ୍ଥାରେ ଅଛି। ଏହାର ଶାଖା ଗୁଡ଼ିକ ଶୁଖିଯାଇଛି। ଏହା ଛାୟା ମଧ୍ୟ ଦେଇପାରୁନାହିଁ ଏବଂ ଗୋଟିଏ ପତ୍ର ମଧ୍ୟ ନାହିଁ। ତୁମେ ବି ବହୁତ ବୃଦ୍ଧ ହୋଇଯାଇଛ। ଯଦି କେବେ ଏହି ଗଛ ପଡ଼ିଯାଏ, ତେବେ ତୁମର ମୃତ୍ୟୁ ହୋଇପାରେ। ସେଥିପାଇଁ ହେ ଶାଗୁଣା ମହାଶୟ, ତୁମେ ଏହି ଗଛ ଛାଡ଼ି କୌଣସି ସୁରକ୍ଷିତ ସ୍ଥାନକୁ ଚାଲିଯାଅ। ଦେବରାଜ ଇନ୍ଦ୍ରଙ୍କ କଥା ଶୁଣିବା ପରେ ବୃଦ୍ଧ ଶାଗୁଣା କହିବା ଆରମ୍ଭ କଲା, ହେ ଭଗବାନ, ମୋତେ ଗୋଟିଏ କଥା କୁହନ୍ତୁ। ଯେତେବେଳେ ମୁଁ ଜନ୍ମ ହେଲି, ମୋର ପିତାମାତା ମୋତେ ଏହି ଗଛରେ ଛାଡ଼ି ସ୍ୱର୍ଗକୁ ଚାଲିଗଲେ। ସେତେବେଳେ ମୁଁ ଅସହାୟ ଓ ଏକାକୀ ଥିଲି। ସେହି ସମୟରେ ଏହି ଗଛଟି ମୋର ଯତ୍ନ ନେଇଥିଲା, ମୋତେ ପାଳି ପୋଷି ଛୋଟରୁ ବଡ଼ କରିଥିଲା। ଏବେ ମୁଁ ବୃଦ୍ଧ ହୋଇଗଲି ଏବଂ ମୋର ପୁରା ଜୀବନ ମୁଁ ଏହି ଗଛର ଛାଇ ତଳେ ରହି ଗଛ ଉପରେ ଖେଳିକୁଦି ବିତେଇ ଦେଲି। ଆଜି ଯେତେବେଳେ ଏହି ଗଛ ଅସୁବିଧାରେ ଅଛି, ସେତେବେଳେ ମୁଁ ଏହାକୁ କେମିତି ଛାଡ଼ି ଚାଲିଯିବି? ପ୍ରାୟ ଏମିତି ହୁଏ ଯେ ଯେତେବେଳେ ଲୋକମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ନିଜ ସମ୍ପର୍କୀୟ ତଥା ସେମାନଙ୍କ ଶୁଭେଚ୍ଛୁମାନେ ଛାଡ଼ି ଚାଲିଯାଇଥାନ୍ତି। ମୁଁ ସେହି ସ୍ୱାର୍ଥପର ଲୋକଙ୍କ ପରି ନୁହେଁ। ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏହି ବୃକ୍ଷକୁ ମୋର ପିତାମାତାଙ୍କ ପରି ସମର୍ଥନ କରିବି। ସେହି ବୃଦ୍ଧ ଶାଗୁଣା ଏବଂ ଗଛ ମଧ୍ୟରେ ଏପରି ପ୍ରେମ ଦେଖି ଦେବରାଜ ଇନ୍ଦ୍ର ବହୁତ ଖୁସି ହୋଇ କହିଲେ, ଶାଗୁଣା, ମୁଁ ତୁମକୁ ଏକ ବରଦାନ ଦେବାକୁ ଚାହୁଁଛି। ମୋତେ କୁହ, ତୁମେ କ'ଣ ଚାହୁଁଛ? ତାପରେ ଶାଗୁଣା କହିଲା, ହେ ଭଗବାନ, ଯଦି ଆପଣ କିଛି ଦେବାକୁ ଚାହୁଁଛନ୍ତି, ତାହେଲେ ମୋତେ କୌଣସି ବରଦାନ ଦରକାର ନାହିଁ। ଆପଣ ଏହି ଗଛକୁ ପୂର୍ବ ପରି ସବୁଜ କରିଦିଅନ୍ତୁ ଏବଂ ଏହାର ଆୟୁଷ ବୃଦ୍ଧି କରିଦିଅନ୍ତୁ। ମୁଁ ତ ବୃଦ୍ଧ ହୋଇଗଲି ଏବଂ ମୋ ଜୀବନରେ ଆଉ କିଛି ଦିନ ମାତ୍ର ବାକି ଅଛି। ମୋ ପରେ ଯେମିତି ହଜାର ହଜାର ପକ୍ଷୀ ଏହି ଗଛର ଛାଇରେ ଖୁସି ରହିବେ ଏବଂ ସମସ୍ତେ ଭଲରେ ରହିବେ, ତେବେ ମୁଁ ବହୁତ ଖୁସି ହେବି। ଶାଗୁଣାର କଥା ଶୁଣି ଦେବରାଜ ଇନ୍ଦ୍ର ସେହି ବୃକ୍ଷକୁ ପୂର୍ବ ପରି ସବୁଜ କରିଦେଲେ। ସମଗ୍ର ଜଙ୍ଗଲରେ ଜଳବର୍ଷା କରି ହରାଭରା କରିଦେଲେ। ସମଗ୍ର ଜଙ୍ଗଲର ଗଛ ବୃକ୍ଷ ପୂର୍ବ ପରି ସବୁଜ ହୋଇଗଲା। ଚାରିପାଖରେ ସବୁଜତା ଖେଳିଗଲା। ସେହି ଜଙ୍ଗଲକୁ ଛାଡ଼ି ଚାଲିଯାଇଥିବା ସମସ୍ତ ପଶୁପକ୍ଷୀ ପୁନର୍ବାର ସେଠାକୁ ଫେରିବାକୁ ଲାଗିଲେ ଏବଂ ପୂର୍ବପରି ପକ୍ଷୀମାନେ ସେହି ବର ଗଛରେ ରହିବାକୁ ଲାଗିଲେ। ଫେରିବା ପରେ ସେମାନେ ବୃଦ୍ଧ ଶାଗୁଣାର ସେବା କରିବା ଆରମ୍ଭ କରିଦେଲେ। ଶାଗୁଣାର ଖାଇବା ପିଇବା ସବୁର ବ୍ୟବସ୍ଥା ସେମାନେ କରିବାକୁ ଲାଗିଲେ। ଏହିପରି ସେହି ବୃଦ୍ଧ ଶାଗୁଣାର ଅବଶିଷ୍ଟ ଜୀବନ ଅତିବାହିତ ହେଲା। ତେଣୁ ତୁମେ ତୁମର ପ୍ରିୟ ଲୋକଙ୍କୁ ଅସୁବିଧା ସମୟରେ ଛାଡ଼ିବା ଉଚିତ ନୁହେଁ, ବିଶେଷ କରି ସେମାନଙ୍କୁ ଯିଏ ତୁମକୁ ଜନ୍ମ ଦେଇଛନ୍ତି, ଯେଉଁମାନେ ତୁମର ଲାଳନ ପାଳନ କରିଛନ୍ତି, ତୁମର ଖରାପ ସମୟରେ ସାହା ହୋଇଥାନ୍ତି। ଆଜିର କାହାଣୀକୁ ମୁଁ ଏଇଠାରେ ଶେଷ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।